ଜରାଜୀର୍ଣ୍ଣ ଅବସ୍ଥାରେ କୁଷ୍ଠ ରୋଗୀଙ୍କ ଆଶ୍ରୟସ୍ଥଳୀ। ରକ୍ଷଣବେକ୍ଷଣ ଅଭାବରୁ ଭାଙ୍ଗିଗଲାଣି ଘର। ଛାତରୁ ପାଣି ଗଳୁଥିବା ବେଳେ କଂକ୍ରିଟ୍ ଫାଟି ଲୁହା ଛଡ଼ ଦିଶୁଛି। କବାଟ ଝରକାର ଅବସ୍ଥା ବି ଶୋଚନୀୟ। ସାପ ଭୟରେ କବାଟ କଣାରେ କପଡ଼ା ଗେଞ୍ଜି ରହୁଛନ୍ତି ରୋଗୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରଠୁ ମାତ୍ର 3 କିଲୋମିଟର ଦୂର ଗୁଳୁଣ୍ଡାଠାରେ ରହିଛି ନିର୍ମଳ ଛାୟା। 2001 ମସିହାରେ ତତ୍କାଳୀନ ରାଜ୍ୟପାଳ କୁଷ୍ଠ ରୋଗୀଙ୍କ ଏହି ଆଶ୍ରୟସ୍ଥଳର ଉଦ୍ଘାଟନ କରିଥିଲେ। 21 ବର୍ଷ ବିତିଯାଇଥିଲେ ବି ଆଜି ଯାଏଁ ଏହାର ଘର ମରାମତି ପାଇଁ ପ୍ରଶାସନର ନଜର ପଡ଼ିନି। ଘର ଗଲୁଛେ, ଛାତ ଗଲି ଯାଉଛେ, ରହି ନାଇଁ ପବା, ଚାଉଲ ଶାଗ ସବୁ ଭିଜି ଯାଉଛେ। ଆମେ ଏଇଟା 20 ବଛର ହେଲାନ ରହିନୁ ନ, ସବୁ ଛାତ ଗଲିକିରି ଟିକେ ରେପାର୍ଟିନ୍ କରୁନ୍। ଆମେ ବଡ଼ା ପରିବା ହିସାବରେ ଅଛୁ, ଝରକା ବି ଗଲି ଯାଉଛେ, ଫଟା ହେଇଯାଇଛେ ସବୁ। ଚଲୁ ଆଜ୍ଞାମାନଙ୍କୁ ନମସ୍କାର। 20 ବର୍ଷ ହେଲୁନ ବାପା, ଏଇନା 20 ବର୍ଷ ହେଲାନ ଏଇନା ବ୍ୟବହାର କଲୁନ, ଝରକା ଫରକା ସବୁ ଯାଗି ଭାଙ୍ଗି ରୁଚି କରି ବହୁତ ଅସୁବିଧା ହେଉଛେ। ଆରୁ ଆମର ସବୁଥି ଅସୁବିଧା କିଛି କିଛି ରିପେୟାରିଂ କରିଦେଲେ ଆମେ ଚଲିପାରମୁ ବାପା। କୌଣସି ଉପାୟ ନ ପାଇ ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ଅନ୍ତେବାସୀ। ଗୃହ ମରାମତି ପାଇଁ ଅନେକ ଥର ଅନ୍ତେବାସୀ ଅଭିଯୋଗ କରିଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ସୁଫଳ ମିଳିନାହିଁ। ଏପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଯଥାଶୀଘ୍ର କୁଷ୍ଠରୋଗୀଙ୍କ ଆଶ୍ରୟସ୍ଥଳୀ ମରାମତି ପାଇଁ ସେ କହିଛନ୍ତି। ଆମେ ସେ ଦେଖିଲୁ ଯେ ତାଙ୍କୁ ସେମାନେ ଯେଉଁ ଘରେ ରହୁଛନ୍ତି ଆଉ ବହୁତ ପରିତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ସେ ଘରଗୁଡ଼ିକ ଅଛି, ତା'ର ରକ୍ଷଣାବେକ୍ଷଣର ଅଭାବ ଅଛି। ତେଣୁ କେଉଁ ମୁହୂର୍ତ୍ତରେ ହୁଏତ ଯଦି କାନ୍ଥ ଭୁଷୁଡ଼ି ଯିବ କିମ୍ବା ଛାତରୁ କଂକ୍ରିଟ୍ ପଡ଼ିଯିବ ତ ସେମାନେ ସେଥିରେ ହୁଏତ ଗୁରୁତର ଆଘାତ ହୋଇପାରନ୍ତି। ତେଣୁକରି ଆମେ ସରକାରଙ୍କୁ, ଆମେ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ଯଦି ସେମାନେ ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତେ ତ ଏଇ ନିର୍ମଳ ଛାୟାର କୁଷ୍ଠରୋଗୀମାନେ ସେମାନେ ଉପକୃତ ହୁଅନ୍ତେ। ଭଣ୍ଡାର ପଞ୍ଚାୟତରେ ଯେଉଁ ଆମର ଗୁଲୁଣ୍ଡାରେ ଯେଉଁ ଆମର କୁଷ୍ଠାଶ୍ରମ ରହିଛି ଏବଂ ତା'ର ଯେଉଁ ରିନୋଭେସନ୍ କାମ ରହିଛି, ଯେଉଁଥିପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହାକୁ ବହୁତ କମ୍ ସମୟ ଭିତରେ ଆମେ ରିନୋଭେସନ୍ କାର୍ଯ୍ୟ କରିକି ସେମାନଙ୍କର ସମାଧାନ କରିଦେବୁ। ପରିଣତ ବୟସରେ ଦୁର୍ଦ୍ଦଶା ଭିତରେ ଦିନ କାଟୁଥିବା ଏହି କୁଷ୍ଠରୋଗୀଙ୍କ ପ୍ରତି କାହାର ବି ନଜର ପଡ଼ୁନି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।